ପଞ୍ଚମେ ଥିଲେ ଶୁଣ। ହନି ବା ଶାକଂ ପଚତି ଯୋ ଗୃହେ ଅନୃଣୀ ଚ ପ୍ରବାସୀ ଚ ବାରିଚର ସମୋଦତେ। ଯୁଧିଷ୍ଠିର, ଯକ୍ଷ ପଚାରିଲେ ଯୁଧିଷ୍ଠିରଙ୍କୁ, ହେ ଧର୍ମରାଜ ଯୁଧିଷ୍ଠିର, ମୋ ପ୍ରଶ୍ନର ଉତ୍ତର ଦିଅ। ସଂସାରରେ ସୁଖୀ କିଏ? କାହାକୁ ଆମେ ସୁଖୀ ବୋଲି କହିବା? ସେଠୁ ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଲେ, ପଞ୍ଚମେ ହନି ଷଷ୍ଠେ ବା, 5 ଦିନରେ ହଉ ବା 6 ଦିନରେ ହଉ, ଥରେ ଶାଗ ଭାତ ପଛେ ଖାଏ, କିନ୍ତୁ ବିଦେଶ ଯାଏ ନାହିଁ କି ଋଣ କରେ ନାହିଁ, ସେ ସଂସାରରେ ସେଇ ହେଉଛି ସୁଖୀ। 5 ଦିନ ହେଉ ବା 6 ଦିନରେ ହଉ, ଥରେ ପଛେ ଭାତ ଶାଗ ଭାତ ଖାଏ, ବିଦେଶକୁ ଯାଏ ନାହିଁ କି କାହା ପାଖରେ ଋଣ କରେ ନାହିଁ, ସେଇ ହେଉଛି ସୁଖୀ। ପୁଣି ପଚାରିଲେ, କିଂ ଆଶ୍ଚର୍ଯ୍ୟମ? ଯକ୍ଷ ପଚାରିଲେ, ହେ ଧର୍ମରାଜ ଯୁଧିଷ୍ଠିର, ସଂସାରରେ ଆଶ୍ଚର୍ଯ୍ୟ କଣ? ନା, ଅହନ୍ୟହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ୍ ଶେଷାଂ ଜୀବିତୁ ଇଚ୍ଛନ୍ତି କିମାଶ୍ଚର୍ଯ୍ୟମତ ପରମ। ପ୍ରତ୍ୟେକ ଦିନ ଲୋକ ଏ ସଂସାରରୁ ବିଦାୟ ନେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଯେଉଁମାନେ ବଞ୍ଚି ରହିଛନ୍ତି, ସେମାନଙ୍କର ଚିରଦିନ ବଞ୍ଚି ରହିବାର ଯୋଉ ଆଶା, ଏଇଟା ହେଉଛି ସବୁଠାରୁ ସଂସାରରେ ବଡ଼ ଆଶ୍ଚର୍ଯ୍ୟ। ତାପରେ ପଚାରିଲେ, କା ବାର୍ତ୍ତା? ସଂସାର ପାଇଁ ବାର୍ତ୍ତା କଣ? ନା, ତର୍କ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନ ନୈକୋ ମୁନି ଯସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାଂ ମହାଜନୋ ଯେନ ଗତ ସପନ୍ଥା। ଆଉ ତର୍କ ଅପ୍ରତିଷ୍ଠ, କୌଣସି ତର୍କ ବାଦ ବିବାଦର ପ୍ରତିଷ୍ଠା ନଥାଏ। ଶ୍ରୁତୟ ବିଭିନ୍ନ, ଶ୍ରୁତି ଶବ୍ଦର ଅର୍ଥ ବେଦ। ବେଦକୁ ଆମେ କାହିଁକି ପିଲାମାନେ ଶ୍ରୁତି କହିବା? ନା, ଯାହା ଶୁଣି ଶୁଣି ମନେ ରଖାଯାଇଥାଏ, ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଏଇଟା ମନେ ରଖିଥବ, ବେଦକୁ ଶ୍ରୁତି ବୋଲି କୁହାଯାଏ। ଶ୍ରୁତୟ ବିଭିନ୍ନ, ବେଦ ଆମର କେତେଟା ପିଲା ଜାଣିଛ? ଚାରିଟା ବେଦ, ଋକ୍, ଯଜୁ, ସାମ, ଅଥର୍ବ। ତେଣୁ ଚାରି ବେଦ। ତେଣୁ ବେଦ ମଧ୍ୟ ବିଭିନ୍ନ ପ୍ରକାରର ହିତୋପଦେଶ କଥା, ସମାଜରେ ପ୍ରତିଷ୍ଠିତ ଚଳିବା ପାଇଁ, ସମାଜରେ ସୁମାର୍ଗ ଅବଲମ୍ବନ କରିବା ପାଇଁ ବେଦ ମଧ୍ୟ ବିଭିନ୍ନ ପ୍ରକାରର ଶିକ୍ଷା ଦେଇଥାଏ। ତେଣୁ ତର୍କ ଅପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ, ବେଦ ବିଭିନ୍ନ ପ୍ରକାରର ବାର୍ତ୍ତା ଦେଇଥାଏ। ନ ଏକ ମୁନି ଯସ୍ୟ ମତମ ପ୍ରମାଣମ, ଜଣେ କେହି ମୁନି ନାହାନ୍ତି ଯାହାଙ୍କର କଥା ସିଦ୍ଧାନ୍ତ ହୋଇ ରହିଛି। ଜଣେ ମୁନି ଏକ ପ୍ରକାର ବାର୍ତ୍ତା ଦେଲା ବେଳକୁ ଆଉ ଜଣେ ମୁନି ତାକୁ ଖଣ୍ଡନ ମଣ୍ଡନ କରିଛନ୍ତି। ନୈକ ମୁନିଜସ୍ୟ ମତମ ପ୍ରମାଣମ ଧର୍ମସ୍ୟ ତତ୍ତ୍ୱം ନିହିତಂ ଗୁହାୟାମ, ଧର୍ମର ଗୂଢ଼ ତତ୍ତ୍ୱ ଗୁହା ଗିରିକନ୍ଦରରେ ଲୁକାୟିତ ଭାବରେ ରହିଛି। ମହାଜନ ଯେନ ଗତ ସପନ୍ଥା, ମହତ ଲୋକ, ମହତ ଜନ ଯେଉଁ ମାର୍ଗରେ ଯାଇଛନ୍ତି, ଆମେ ସେଇ ମାର୍ଗକୁ ଅନୁସରଣ କରି ଚାଲିବା। ଏହା ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦର ପ୍ରଶ୍ନର ଉତ୍ତର।